ଭାଇଜାନ ସଲମାନଙ୍କୁ ମିଳୁଛି ହତ୍ୟା ଧମକ। ତାହା ଥରେ କି ଦୁଇଥର ନୁହେଁ, ସଲମାନଙ୍କୁ ଅନେକ ଥର ହତ୍ୟା ଧମକ ମିଳିଛି। ପ୍ରଥମେ ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର, ପରେ ଲରେନ୍ସ ବିଷ୍ଣୋଇ, ଧାକୋଡ୍ରାମ ବିଷ୍ଣୋଇ, ଆଉ ଏବେ ରକି ଭାଇ। ଗତକାଲି ରାତିରେ ଭାଇଜାନଙ୍କୁ କଲ୍ ମାଧ୍ୟମରେ ମିଳିଛି ହତ୍ୟା ଧମକ। ଆଉ ଧମକ ଦେଇଥିବା ବ୍ୟକ୍ତି ଜଣକ ରାଜସ୍ଥାନର ଜଣେ ଗୋରକ୍ଷକ ବୋଲି ଜଣାପଡ଼ିଛି। ଏପ୍ରିଲ 30ରେ ସେ ସଲମାନଙ୍କୁ ହତ୍ୟା କରିବ ବୋଲି ଧମକ ଦେଇଛି। ତେବେ ବ୍ୟକ୍ତି ଜଣକ ନିଜର ପରିଚୟ ରକି ଭାଇ ବୋଲି କହିଛନ୍ତି। ଗତକାଲି ରାତିରେ ସଲମାନ ଖାନଙ୍କ ଫିଲ୍ମ କିସି କା ଭାଇ କିସି କା ଜାନ ରିଲିଜ ହୋଇଥିଲା। ତେବେ ଗତକାଲି ରାତିରେ ହିଁ ଏହି ବ୍ୟକ୍ତି ଜଣକ ପୋଲିସ କଣ୍ଟ୍ରୋଲ ରୁମ୍କୁ କଲ୍ କରିଥିଲା ଏବଂ ନିଜ ପରିଚୟ ରକି ଭାଇ ଦେବା ସହ ସଲମାନ ଖାନଙ୍କୁ ଏପ୍ରିଲ 30ରେ ମାରିବ ବୋଲି ଧମକ ଦେଇଥିଲା। କଲ୍ ରିପୋର୍ଟ ଅନୁସାରେ ଏହି କଲ୍ ଯୋଧପୁରର ଜଣେ 16 ବର୍ଷୀୟ ନାବାଳକ ପାଖରୁ ଆସିଥିଲା। ପୋଲିସ ଏହି ନାବାଳକକୁ ଯୋଧପୁରରୁ ଗିରଫ କରିଛି ଏବଂ ତାକୁ ନେଇ ତଦନ୍ତ କରିବା ଆରମ୍ଭ କରିଛି। ତେବେ ସଲମାନଙ୍କୁ ଅନେକ ଥର ହତ୍ୟା ଧମକ ମିଳିସାରିଛି। 18 ମାର୍ଚ୍ଚ 2022ରେ ସଲମାନଙ୍କ ମ୍ୟାନେଜରଙ୍କ ପାଖକୁ ଆସିଥିଲା ପ୍ରଥମେ ମେଲ୍। ଏହି ମେଲ୍ ରୋହିତ ଗର୍ଗ ନାମକ ଜଣେ ବ୍ୟକ୍ତିଙ୍କ ପାଖରୁ ଆସିଥିଲା। ଏଥିରେ ଲେଖାଥିଲା, ଗୋଲ୍ଡି ବ୍ରାର ସଲମାନଙ୍କ ସହ ମୁହାଁମୁହିଁ କଥା ହେବାକୁ ଚାହୁଁଛି, ଏବେ ଟାଇମ୍ ଅଛି, କଥା କରିଦିଅ, ନହେଲେ ଆଗାମୀ ଥର ତମେ କେବଳ ଝଟକା ଦେଖିବ। ଯାହାକୁ ନେଇ ସଲମାନଙ୍କ ମ୍ୟାନେଜର ଗୋଲ୍ଡି ବ୍ରାର ଏବଂ ଲରେନ୍ସ ବିଷ୍ଣୋଇଙ୍କ ନାଁରେ ଏଫ୍ଆଇଆର୍ ଦେଇଥିଲେ। ସେମାନେ ସଲମାନଙ୍କୁ ମାରିବା ପାଇଁ ସଲମାନଙ୍କ ଘର ଗାଲାକ୍ସି ଆପାର୍ଟମେଣ୍ଟକୁ ଆସିଥିଲେ, ହେଲେ ତାଙ୍କ ପ୍ଲାନ୍ ସଫଳ ହୋଇପାରିନଥିଲା। ଏହାପରେ ସଲମାନଙ୍କ ଚାରିପାଖେ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। ସଲମାନଙ୍କ ଘର ଆଗରେ ପୋଲିସ ଅଧିକାରୀମାନେ ପାଟ୍ରୋଲିଂ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗତ କିଛି ସପ୍ତାହ ପୂର୍ବରୁ ସଲମାନଙ୍କୁ ପୁଣି ହତ୍ୟା ଧମକ ମିଳିଥିବା ଘଟଣା ସାମ୍ନାକୁ ଆସିଛି। ଧାକଡ୍ରାମ ବିଷ୍ଣୋଇ ନାମକ ଜଣେ ବ୍ୟକ୍ତି ତାଙ୍କୁ ମେଲ୍ ଯୋଗେ ହତ୍ୟା ଧମକ ଦେଇଥିଲେ। ସିନ୍ଧୁ ମୋସେୱାଲା ଭଳି ସଲମାନଙ୍କ ଅବସ୍ଥା ମଧ୍ୟ ସେମିତି ହେବ। ତାଙ୍କୁ ମଧ୍ୟ ମୁମ୍ବାଇ ପୋଲିସ ଦ୍ୱାରା ଗିରଫ କରାଯାଇଥିଲା। କ'ଣ ରହିଛି ସଲମାନଙ୍କୁ ହତ୍ୟା ଧମକ ପଛର କାରଣ? 1998ରେ ସଲମାନ କଳା ହରିଣ ଶିକାର କରି ବିବାଦରେ ରହିଥିଲେ। ଏହା ପରଠାରୁ ବିଷ୍ଣୋଇ ସମାଜ ତାଙ୍କୁ ବିରୋଧ କରିବା ଆରମ୍ଭ କରିଥିଲେ। ତାଙ୍କର ସବୁ ଫିଲ୍ମକୁ ବହିଷ୍କାର କରିବା ସହ ତାଙ୍କର କୌଣସି ଗୀତ ଶୁଣିନଥିଲେ ଏବଂ ସେବେଠୁ ସଲମାନ ତାଙ୍କ ପାଇଁ ଏକ ଖରାପ ମଣିଷ ହୋଇଯାଇଥିଲେ। କୁହାଯାଏ ଏହି ସମାଜର ଲୋକେ ତାଙ୍କ ଧର୍ମଗୁରୁଙ୍କ ପୁନର୍ଜନ୍ମ ଭାବେ କଳା ହରିଣଙ୍କୁ ପୂଜା କରିଥାନ୍ତି, ସେଥିପାଇଁ ସେମାନେ ସଲମାନଙ୍କୁ ବିରୋଧ କରିଆସୁଛନ୍ତି। ତେବେ ଚର୍ଚ୍ଚାର ବିଷୟ, ସଲମାନ ଗତ କିଛି ଦିନ ତଳେ ନିସାନ କମ୍ପାନୀ ପାଟ୍ରୋଲ ମଡେଲର ଏସ୍ୟୁଭି ଗାଡ଼ି ବିଦେଶରୁ ଇମ୍ପୋର୍ଟ କରିଛନ୍ତି। ଏହାର ଦୁଇ ଦିନ ପରେ ଗତକାଲି ପୁଣି ତାକୁ ମେଲ୍ ଯୋଗେ ଏହି ହତ୍ୟା ଧମକ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ରିପୋର୍ଟ।